ଏଇଟା ହ୍ୟାଲୋ ଫ୍ରେଣ୍ଡ କହିବେ, ଚୁଟି କ'ଣ ଶୁଣୁଛୁ, ହ୍ୟାଲୋ ଫ୍ରେଣ୍ଡ କହିବେ, ହ୍ୟାଲୋ ଫ୍ରେଣ୍ଡ କହିବେ, ଓ ଠିକ ହେଲା ମୁଁ ସୁନ୍ଦର ଲଗେଇଛି, ମମି ସୁନ୍ଦର ଲଗେଇଛି, ତୁ ଲଗେଇବୁ, ତୁ ତ ଲଗେଇନୁ, ତୁ ସିନ୍ଦୁର ଲଗେଇନୁ, ତୁ ନାକରେ ସିନ୍ଦୁର ଲଗେଇଛୁ, ସୁନ୍ଦର ହେଇଛି ଆଉ ଗେଲ କଥା ତା ନାକ ଯେବେ ସିନ୍ଦୁର ଲାଗିଗଲା କାଇଁ ଖୋଲୁଛୁ, ତତେ କ'ଣ ଚୁଟି ଶୁଙ୍ଘିବା ଭଲ ଅଛି, ନାଇଁ ବା ସେ ଶୁଙ୍ଘୁଛି ଲୋ ନାକ ମାରିକି ବାସୁଛି, ଏଠି ବାସଟା ସଲସଲ ଲାଗୁଛି, ତ ତାକୁ ଭଲ ଲାଗୁଛି, ଉଙ୍କୁଣି ବାଜିଲ ଆଣ୍ଠୁ ମୁଣ୍ଡରେ କ'ଣ ବହୁତ ଉଙ୍କୁଣି ହେଇଛି ବାସିଗଲି, ଉଙ୍କୁଣି ଅଛି ମୁଣ୍ଡରେ ଦେଖିଲୁ, ଆଣ୍ଟି ମୁଣ୍ଡରେ ଉଙ୍କୁଣି ଅଛି କି ନାଇଁ ଦେଖିଲି, ମୁଣ୍ଡ କ'ଣ ଚୁଟି କମ୍ ମାରି ମୋ ମୁଣ୍ଡରେ ଗଲେ ଉଙ୍କୁଣି ବାଜିଦେଲୁ, ମୁଣ୍ଡରେ ଏତେ ଉଙ୍କୁଣି ତାହେଲେ ଉପରେ ଚାର ଶୂନ ଉଙ୍କୁଣି ଖାଲି ବୁଢା ବୁଢା ଡିଗା ତୁ ଫୁଟନ ତୁ ଫୁଟା ତୁ ଫୁଟା ଟକିନି ତୁ ଫୁଟନ ତୁ ଫୁଟେଇନୁ ଚୁଟି ତାକୁ ଗଲା ଆଉ ଶୁଣିକି ସେଟା ଖାଇଦେବୁ ମୁଁ ଖାଇଦେ ଏକା ନାକ ନେଇକି ଚାଟି ଯିବ ବା ନିଜେ ନିଜେ ସେ ଫୁଟା ତୁ ନିଜେ ଫୁଟା ତୁ ନିଜେ ଫୁଟା ତୁ ନିଜେ ଫୁଟା ତୁ ନିଜେ ଫୁଟୁନୁ ତୁ ସେଇନା ତା କାନ ପାଖେ ଫୁଟଉନୁ ମୋ ବାଇଟା ଫୁଟେଇଲି ଦେଖିଆ ତୋ କାନ ପାଖେ ତୁ କିଣ ତୁ ସିନ୍ଦୁର ଲଗେଇଛି କାନରେ କ'ଣ ଲଗେଇଛି ଗଲି ତୁମ ଚଷା ଭାଙ୍ଗିବ ଭାଙ୍ଗିଯିବ ଭାଙ୍ଗିବ ଯଦି ଗୋଟେ ମାଡ଼ ତଳେ ପଡ଼ିବନି ବୁଝିଲୁ କେଲି ଚାହା ହେବ ଚାହା ଦରକାର ଚଷା କିଏ ଲଗେଇବ ମୁଁ ଲଗେଇବି ତୁ ନିଜେ ଲଗେଇବୁ ତୁ ନିଜେ ଲଗେଇବୁ ଏକ ଓଲଟା ଚଷମାଟା ଓଲଟା ସେ ଯେଉଁ ରେଟ୍ରେ ନେଉଛି ଆଖି ଦୁଇଟା କଣା କରିଦେବ ସହିତ ମୋର ତ ଶୁଣ ଅଛି ହଁ ତୁ କିଣିବି ହେଲାନି ସାଇଜ୍ ସାଇଜ୍ କରିଦେ ଗୋଟେ ଆମେ ଭାଙ୍ଗିଦେବ ଭାଙ୍ଗି ଯିବ ତୁମ ଚଷମା ହେଲା ତାପରେ ତୋ ସହିତ କଥା ଡବର ଥିଲି ଚଷମା ହେଲା ହେ ଗେଲି ବଢ଼ିଆ ସୁନ୍ଦର ତୁ ଜାଣିନୁ ମୁଁ ଚଷମା ମାଗିଦେବି ଚଷମା ମାଗିଦେବୁ ମୋର ତୁ ଜାଣିନୁ ମୁଁ ଚଷମା କି ସୁନ୍ଦର ହଁ ଚଷମାଟା ଗେଲି ଆଖିକି ପୁରା ଚଷମାଟା ଫିଟ୍ ହେଉଛି ହଁ କି ସୁନ୍ଦର ମୋର ଚଷମା ମୋତେ ଦେଖାହନି ଗେଲି କେଉଁଠି ମୋତେ ତ ଦେଖାହନି ସିଧା ଲଗଉନୁ ଚଷମାଟା ସିଧା ଲଗଉନୁ ମେଲି ଦେଉଛି ଆରେ ଓଲଟା ହେଲା ଓଲଟିକି ଲଗା ଚଷମା ସିଧା ଲଗା କାଚ ନେଇକି ଥୋଇଦେଲେ ଦେଉଛି ଚଷମାଟା
আরে ছুটি হলে আমার ডিস্টার্ব করি এটা এ ছুটিটা পঞ্চায়েত কাটি দেওয়া গিয়ে তো পঞ্চায়েত আইয়া আমার পঞ্চায়েত ছুটি কাটবে না ছুটি কাটবে কাটি ବାଲାନ୍ସ
ସେ ଶୋଇଲେ ସମ୍ପଦ ଜଣେ ଡବା ଆଉ ମିଳିବନି ରହେ। ଓ ଉଠେ ନଥିଲି ଉଠେ ଲଗେଇ ଦେବ କୋଉ ଲଗେ ମୋ ଟିକେ ଲଗେଇ ଦେବ ତାଠି ମାରିଦେଲି ତାରି ମୁଣ୍ଡ ବିଭାଗ ରା। ହଁ ସେଇ ସିଧାରେ ମୋଡ଼ିବା ହେଲା। ଥଣ୍ଡା ଛାଡ଼ିଯିବା କଥା ନାକେ ଲଗେଇଦେବ ଏ ଲଙ୍କା ଗୋଟେ ଘସିଦେବୁ ଲଙ୍କା ଗୋଟେ ଗୋଟେ ଘସି ଦେବୁ ଏ ଚୁଟି ଥଣ୍ଡା ଥଣ୍ଡା ଛାଡ଼ିକି ପଳେଇବ ଏଇଟା ଏଇଟା ଓହଳିଛି ଆରେ ମୋର କେଉଁଠି ଓହଳିଛି ମୋତେ ଚାକି ଦେଇଛି ତମର ମୋ ଚୁଟି ପିଛାରେ କାହିଁ ଲାଗିଛି ଲଙ୍କା ଦେଖା ଦେଉଛି।